ଭଉଣୀ, କେଉଁଠୁ କେତେ ଦୂରରୁ ଏତେ ଖରାରେ ଆସି ଏତେ ବଡ଼ ସମାଗମ, ଆପଣ କ'ଣ କହିବେ କି? ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ। କ'ଣ ଆପଣଙ୍କ ନାଁ? ନଳିନୀ ପ୍ରଭା କଣ୍ଠ। କେଉଁଠୁ ଆସିଛନ୍ତି? ନିଶ୍ଚନ୍ତ ଶାସନ। କ'ଣ? ପାଟକୁରା ପିଏସିର ନିଶ୍ଚନ୍ତ ଶାସନ। କ'ଣ ପାଇଁ ଏତେ ସମାଗମ ସବୁ ଏଠି? ଆଜ୍ଞା, ଆମର ବଡ଼ ପାଟି ଟିକେ କୁହନ୍ତୁ। ଆଜ୍ଞା, ଆମର ଆମେ ଯେଉଁ ପାରିଶ୍ରମିକ ଆମକୁ ଏପର୍ଯ୍ୟନ୍ତ ମିଳୁନାହିଁ ନା, ଆମେ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେବାର ନାହିଁ। ଆଉ ଖାଲି କାମ କରି ଚାଲିବୁ, କିନ୍ତୁ ପଇସାଟିଏ ନାହିଁ। ଖରା ତରାରେ ଯେଉଁ ଖଟିବୁ, ଖରା ତରାରେ ଖଟିକିରି ଖରା ତରାରେ ବି ଆମର ପଇସାଟିଏ ନାହିଁ। କେମିତି ଆମେ ଖଟିବୁ? ସେଥିପାଇଁ ଆମେ ରାଜରାସ୍ତାକୁ, ଯେ ପର୍ଯ୍ୟନ୍ତ ଆମେ ପଇସାଟିଏ ନ ପାଇଲୁ, ସେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ସରକାର ଯଦି ଆସିଛୁ, ଯଦି ସରକାର ଯଦି ଆମ କଥା ଦୁଃଖ ଯଦି ନ ଶୁଣିବେ, ତାହେଲେ ଆମେ କାମ କରିବାଟା ବୃଥା। ତେଣୁକରି ଯଦି ଏ ପର୍ଯ୍ୟନ୍ତ ସେ ଆମର କିଛି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ଟୋଟାଲି ବନ୍ଦ କରି ଆମେ ଏଇ ରାଜରାସ୍ତାରେ ବସିବୁ। ଯେ ପର୍ଯ୍ୟନ୍ତ ନ ପାଇଛୁ, ସେ ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ। ସରକାର ମାନି ନେବେ ବୋଲି ସେ ଭରସା ଅଛି ଆପଣଙ୍କର? ସରକାର ମାନି ନେବା ପାଇଁ ବାଧ୍ୟତାମୂଳକ ଆମକୁ ଦେବା ପାଇଁ ପଡ଼ିବ। କାରଣ ଖରା ତରାରେ ଆମେ ଯେଉଁ ବୁଲି, ଯେଉଁ ସାଇକେଲ ଖଣ୍ଡିଏ ଦେଇଛି, ସେଇ ସାଇକେଲ ଖଣ୍ଡିଏ ଧରି ସେ ଯେଉଁ କାମଟା କରିବା ପାଇଁ ଯାଉଛୁ, କିନ୍ତୁ ତାର ପାରିଶ୍ରମିକ ଆମେ ପାଉନୁ। କେଉଁଠି 75 ଟଙ୍କା, କେଉଁଠି 25 ଟଙ୍କା। 25 ଟଙ୍କା ବି ପାଉଛୁ, ସେ 25 ଟଙ୍କା ବି ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆମକୁ ବର୍ତ୍ତମାନ କହୁଛନ୍ତି, ଯେଉଁ ସ୍କୁଟର ଟିକେ ଦେଉଥିଲୁ, 25ଟା ଟଙ୍କା ପାଉଥିଲୁ, ପାଟକୁରାକୁ ସିଏସିକି ନେଇକିରି ଯିବୁ, 25ଟି ଟଙ୍କା ପାଇବୁ। ତାପରେ ମଧ୍ୟ ଏବେ 25 ଟଙ୍କା ବନ୍ଦ କରାଯାଇଛି। ଆମକୁ କହୁଛନ୍ତି 3 ମାସ ସ୍କୁଟମ, 20ଟା ସ୍କୁଟମ ଦେଲେ 450 ଟଙ୍କା ପାଇବ। ଆପଣ କୁହନ୍ତୁ, ଏତିକି ପଇସାରେ ଆପଣ ଖଟିକିରି ପିଲା ଛୁଆ ଧରି ଚଳିପାରିବେ ତ? ସେଥିପାଇଁ ଆମେ ବାଧ୍ୟତାମୂଳକ ରାଜରାସ୍ତାକୁ ଓହ୍ଲେଇଲୁ। ଆଉ ଯଦି ସେମାନେ ଯଦି ଆମ ଦୁଃଖ ନ ଶୁଣିବେ, ଏଇଠି ପଛକେ ଆମେ ମରିଯିବୁ, କିନ୍ତୁ ରାଜରାସ୍ତାରୁ ଆଉ ତଳକୁ ଓହ୍ଲାଇବୁ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମର ଓହ୍ଲେଇବାର ନାହିଁ। ମୁଁ ଏତିକି କହିବି। ଧନ୍ୟବାଦ।